Hello guys, welcome back to my YouTube channel. ମୁଁ ଷଡ଼ଙ୍ଗୀ ଟୋକା ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି 4ଟା ବାଜିଥିଲା। ମୁଁ ଭାବିଲି, ଦେଖିବା ପଡ଼ିଆ ଆଡ଼େ ବୁଲିକି ଆସିବି। ଦେଖିଲା ବେଳକୁ ପିଲାମାନେ ପଡ଼ିଆରେ ଖେଳୁଥିଲେ ଏବଂ ଦେଖୁ ଦେଖୁ ଏ ଗାଢ଼ ଉପରେ ମୋର ନଜର ପଡ଼ିଗଲା। ବହୁତ ଦୁଃଖ ଭରା ସିନ୍। ଏତେ ଦିନ ହେଲାଣି ପଡ଼ିଆ ଆସିନଥିଲି। ଆଜି ଦେଖିଲି ପଡ଼ିଆର ଇଜ୍ଜତ ମହତ ସବୁ ଲୁଟି ନେଇଯାଇଛନ୍ତି ଏ ଟ୍ରାକ୍ଟର ବାଲା ଗୁଡ଼ା। ବହୁତ ଦୁଃଖ ଲାଗିଲା। ଭାବିଲା ବେଳକୁ ମନରେ କେମିତି ଗୋଟେ କ'ଣ ଗୋଟେ ଫିଲ୍ ହେଇଯାଉଛି। ଦିନ ଥିଲା, ଏ ପଡ଼ିଆରେ ମୁଁ ଫୁଟବଲ, କ୍ରିକେଟ, ଡ୍ୟାସ୍, ଏଟସେଟ୍ରା ଏଟସେଟ୍ରା ବହୁତ ଗୁଡ଼ାଏ ଖେଳ ଖେଳୁଥିଲି। ସମସ୍ତେ ମଧ୍ୟ ଖେଳୁଥିଲେ। ହେଲେ ବି ଏ ପଡ଼ିଆ ପ୍ରତି ଯତ୍ନ ନେବାକୁ କାହାର ବି କିନ୍ତୁ ଇଚ୍ଛା ନାହିଁ। ବହୁତ ଦୁଃଖ ଲାଗିଲା ଏ ସିନ୍ଟାକୁ ଦେଖିବା ପାଇଁ। ଏବଂ ପଡ଼ିଆକୁ ଦେଖୁଥିବେ, ଏବେ ପଡ଼ିଆର ଦୃଶ୍ୟ କିଛି ଏମିତି। ପଡ଼ିଆରେ ପୁରା କାଦୁଅ ପରିପୂର୍ଣ୍ଣ, ପାଣି ଗୁଡ଼ା ଜମି ରହୁଛି। ପଡ଼ିଆ ପାଇଁ କାମ ଆସିଥିଲା, ହେଲେ ବି ପଡ଼ିଆର କିଛି ଉନ୍ନତି ହେଇନି। 10 ଲକ୍ଷ ଟଙ୍କାର କାମ ବି କିଛି ହେଇନି। ଏବଂ ତା ସହିତ ମୁଁ ଜଷ୍ଟ ବୁଲିବାକୁ ଆସିଥିଲି, ଦେଖିଦେଲି। ଦେଖନ୍ତୁ, ପିଲାମାନେ ଖେଳୁଛନ୍ତି। ବହୁତ ଦୁଃଖ ଲାଗିଲା। ମନେ ମନେ ଭାବୁଥିଲି, ବହୁତ ଖୁସି ହେବି ଆଜି ଆମ ଏତେ ଦିନ ପରେ ଆମ ପଡ଼ିଆକୁ ଆସିକି ପିଲାମାନେ ଖେଳୁଥିଲେ। ଅବଶ୍ୟ ଖୁସି ଲାଗିଲା, ହେଲେ ବି ମୁଁ ଖେଳୁନି ନା। ତ କିଛି ଏମିତି ପ୍ରୋବ୍ଲେମ୍ ଇସ୍ୟୁ ପାଇଁ ଆମ ଗାଁଟା ବି କିଛି ଉନ୍ନତି କରିପାରୁନି। କ'ଣ କରିବା ସାଙ୍ଗମାନେ? ଦେଖୁ ଦେଖୁ ସନ୍ଧ୍ୟା ବି ହେଇ ଆସିଲାଣି। ମୁଁ ଭାବିଲି, ଏବେ ଘରକୁ ପଳେଇବା କଥା। ଖେଳିବି ତ ନାହିଁ, ଖାଲି ଏମିତି ଜଷ୍ଟ ବୁଲାବୁଲି କରିକି ଆସିଲି। ପଇସା ଆଡ଼େ ଦେଖିଲି, ନଦୀଟା କ'ଣ ଟିକେ ଟିକେ ଗର୍ଜନ ମାରୁଛି। ଭାବିଲି, ଚାଲ ନଦୀ ଆଡ଼େ ବୁଲିଯିବା। ଭାବିଲି, ଏ ନା, ନଦୀ ଆଡ଼େ ଯିବିନି, ଭୂତ ଭୂତ ଥିବେ। ତ ସାଙ୍ଗେ ସାଙ୍ଗେ ଆମର ସୋନୁ ଗାଡ଼ିଟାକୁ ବାହାର କରିକି ଆମେ ପଳେଇ ଆସିଲୁ ଘରକୁ। ଦୁଃଖ ଭରା ଦୃଶ୍ୟଟାକୁ ଦେଖି ଆପଣମାନେ ସାଙ୍ଗମାନେ ଦେଖି ଦେଇଥିବେ। ଆପଣମାନଙ୍କର ମତାମତ କ'ଣ? ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ପଡ଼ିଆ ଯଦି ଥିବ, ସେ ଗାଁର ପିଲାମାନଙ୍କର ତାଙ୍କ ପଡ଼ିଆ ପ୍ରତି ଯତ୍ନ ଥିବା ରଖିବା ଦରକାର ନା ନାହିଁ, କୁହ?